ନାଉଡ଼ିପଦର ଗ୍ରାମର ରାସ୍ତାରେ ଗଛ ପଡ଼ି 8ଟି ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗାଜରବାଡ଼ି ପଞ୍ଚାୟତର ରୁବାଙ୍ଗୀ ଗ୍ରାମ ନିକଟସ୍ଥ ନାଉଡ଼ିପଦ ଗ୍ରାମର ରାସ୍ତାରେ ଗଛ ପଡ଼ି ରାସ୍ତାରେ ଯିବା ଆସିବା ବନ୍ଦ ହୋଇଛି। ଲଗାତାର 3 ଦିନ ଧରି ସୋରଡ଼ା ଅଞ୍ଚଳରେ ବର୍ଷା ସହ ଝଡ଼ ତୋଫାନ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ମଧ୍ୟାହ୍ନ ସମୟରେ ନାଉଡ଼ିପଦର ଗ୍ରାମ ଦେଇ ଯାଇଥିବା ରାସ୍ତାରେ ଏକ ବିରାଟ ଗଛ ପଡ଼ିଯାଇଥିଲା, ଯାହାଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା 8ଟି ଗ୍ରାମର ଗ୍ରାମବାସୀ ଆଉ ଯିବା ଆସିବା କରିପାରି ନାହାନ୍ତି। ସ୍ଥାନୀୟ ଲୋକମାନେ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଗଛକୁ କାଟିବା ସହ ଉକ୍ତ ରାସ୍ତାକୁ କିପରି ସଫା କରାଯାଇପାରିବ ତାହାର ଉଦ୍ୟମ କରିଥିବା ସୂଚନା ମିଳିଛି।